ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲ୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟିଏ ଭୟର ଏପିସୋଡ଼୍ରେ। ତ ସମୟକୁ ବେଶୀ ନଷ୍ଟ ନକରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଏହି କାହାଣୀଟି ଆମ ସହିତ ସେୟାର କରିଛନ୍ତି ଗୋବିନ୍ଦ ଚନ୍ଦ୍ର ବାବୁ। ତେଣୁ ପ୍ରଥମେ ଗୋବିନ୍ଦ ଚନ୍ଦ୍ର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋବିନ୍ଦ ଚନ୍ଦ୍ର ବାବୁ କହିଥାନ୍ତି କି ପ୍ରଥମେ ମୁଁ ମାଲଗାଡ଼ି ଚଲାଉଥିଲି। ଅନେକ ବର୍ଷ ପରେ ନିକଟ ଅତୀତରେ ମୋର ପାସେଞ୍ଜର ଟ୍ରେନରେ ଲୋକୋ ପାଇଲଟର ଆସିଷ୍ଟାଣ୍ଟ ଭାବରେ ନିଯୁକ୍ତି ହୋଇଥିଲା। ଦେଖିବାକୁ ଗଲେ ବେଶୀ କିଛି ଅନ୍ତର ନଥିଲା ମାଲଗାଡ଼ି ଆଉ ପାସେଞ୍ଜର ଟ୍ରେନ ଭିତରେ। କିନ୍ତୁ ମାଲଗାଡ଼ି ଚଲାଇବାରେ ଏକୁଟିଆ ଯାତ୍ରା କରିବାକୁ ପଡ଼ୁଥାଏ, ଯାହାଫଳରେ ଟିକିଏ ଡର ଲାଗୁଥିଲା। କିନ୍ତୁ ପାସେଞ୍ଜର ଟ୍ରେନରେ ଏମିତି କିଛି ବି ହୋଇନଥାଏ, କାରଣ ଟ୍ରେନ କେଉଁଠି ବି ହେଉ ଅଟକିବା ପୂର୍ବରୁ ଲୋକମାନେ ତଳକୁ ଓହ୍ଲେଇ ପଡ଼ି କୋଳାହଳ କରିଥାନ୍ତି, ଆଉ ବେଳେବେଳେ ଆମ ସାଥିରେ ଆସି ବି କଥାବାର୍ତ୍ତା ହୋଇଥାନ୍ତି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ମାଲଗାଡ଼ିଠାରୁ ପାସେଞ୍ଜର ଟ୍ରେନ ବହୁତ ବଢ଼ିଆ ଥିଲା। ଏମିତି ଦିନେ ରାତିରେ ରାୟଗଡ଼ା ଷ୍ଟେସନ ଠାରୁ କିଛି କିଲୋମିଟର ପୂର୍ବରୁ ଆମକୁ ରେଡ୍ ସିଗ୍ନାଲ ମିଳିଲା, ତେଣୁ ଆମେ ଟ୍ରେନକୁ ସେହିଠାରେ ଅଟକାଇଦେଲୁ। ଆଉ ଯେଉଁଠାରେ ଟ୍ରେନ ଅଟକିଥିଲା ସେଠିକାର ଆଖପାଖରେ ଗୋଟିଏ ସାଇଡ଼ରେ ଘଞ୍ଚ ଜଙ୍ଗଲ, ତ ଆରପାଖ ସାଇଡ଼ରେ ବିଲମାଳ ଗୁଡ଼ିକ ଥିଲା। ତେଣୁ ସାଧାରଣତଃ ଭାବେ ଆମେ ଗ୍ରୀନ୍ ସିଗ୍ନାଲ ମିଳିବାର ଅପେକ୍ଷା କରିଥିଲୁ। କିନ୍ତୁ ହଠାତ୍ ଆମକୁ କିଛି ଲୋକମାନଙ୍କର ପାଟିତୁଣ୍ଡ ଶବ୍ଦ ଶୁଣିବାକୁ ମିଳିଲା। ତେଣୁ ଆମେ ଭାବିଲୁ ପାସେଞ୍ଜର ଭିତରେ କିଏ ବୋଧହୁଏ କଳିଗଣ୍ଡଗୋଳ କରୁଛନ୍ତି। ତେଣୁ ଏହାକୁ ଦେଖିବା ପାଇଁ ମୁଁ ଟ୍ରେନରୁ ତଳକୁ ଓହ୍ଲେଇ ପଡ଼ିଲି। କାହିଁକିନା ମୋତେ ଏମିତି ଲାଗିଲା ଯେମିତି ପ୍ରଥମ ବା ଦ୍ୱିତୀୟ ବଗିରେ କିଏ କଳିଗଣ୍ଡଗୋଳ କରୁଛନ୍ତି। କିନ୍ତୁ ଯେତେବେଳେ ମୁଁ ପ୍ରଥମ ଆଉ ଦ୍ୱିତୀୟ ବଗିରେ ଚଢ଼ିଲି, ଦେଖିଲି ସମସ୍ତେ ଆରାମରେ ଶୋଇଛନ୍ତି। ଦୁଇଟି ଯାକ ବଗିରେ କୌଣସି ପ୍ରକାରର ହଲଚଲ ନଥିଲା, କିନ୍ତୁ ସେ କଳିଗଣ୍ଡଗୋଳର ଶବ୍ଦ ଏବେ ବି ମୋ କାନକୁ ଶୁଭୁଥାଏ। ତେଣୁ ମୁଁ ଯେତେବେଳେ ଟିକିଏ ଧ୍ୟାନ ଦେଇ ଶୁଣିଲି, ତ ସେହି ଶବ୍ଦ ସାମ୍ନାରେ ଥିବା ଇଞ୍ଜିନ୍ ଭିତରୁ ଆସୁଥାଏ। ତେଣୁ ମୁଁ ସଙ୍ଗେ ସଙ୍ଗେ ବୁଲି ପଡ଼ି ଇଞ୍ଜିନ୍ ଆଡ଼କୁ ପଳାଇଗଲି। ଆଉ ଯେମିତି ମୁଁ ଇଞ୍ଜିନ୍ ପାଖରେ ପହଞ୍ଚେ କି ହଠାତ୍ ଆମକୁ ଗ୍ରୀନ୍ ସିଗ୍ନାଲ ମିଳିଗଲା, ତେଣୁ ଆମେ ସେଠାରୁ ଯିବା ପାଇଁ ପ୍ରସ୍ତୁତି ହୋଇପଡ଼ିଲୁ। ଯେଉଁଥିପାଇଁ କି ଆମେ ପ୍ରଥମେ ହର୍ନ ଦେଲୁ, କାରଣ ଟ୍ରେନରୁ ଓହ୍ଲେଇଥିବା ପାସେଞ୍ଜର ସତର୍କ ହୋଇଯିବେ। ହର୍ନ ଦେଇସାରିବା ପରେ ଏବେ ଆମେ ଆଗକୁ ଯିବା ପାଇଁ ପୁରାପୁରି ପ୍ରସ୍ତୁତି ହୋଇଥିଲୁ କି ହଠାତ୍ ଦେଖାଗଲା ସାମ୍ନାରେ ରେଲୱେ ଟ୍ରାକ୍ ଉପରେ କିଛି ଲୋକ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି। ସେମାନେ ଏବେ ବି ଟ୍ରେନ୍ ଠାରୁ କିଛି ଦୂର ଆଗରେ ଥିଲେ, କିନ୍ତୁ ଠିକ୍ସେ ଜଣାପଡ଼ୁନଥାଏ ପ୍ରକୃତରେ ସେ ଲୋକମାନେ କିଏ ଥିଲେ। କିନ୍ତୁ ଏପଟେ ଆମକୁ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବାରୁ ସେଠାରୁ ଆଗକୁ ଯିବା ପାଇଁ କୁହାଯାଉଥିଲା, କିନ୍ତୁ ଆମେ ବାଧ୍ୟ ହୋଇ ଆଗକୁ ଯାଇପାରୁନଥିଲୁ ସେହି ଲୋକମାନଙ୍କ ପାଇଁ। ଆଉ ତାଙ୍କୁ ଆମେ ବହୁତ ଥର ହର୍ନ ବି ଦେଇଥିଲୁ, କିନ୍ତୁ ତଥାପି ସେହି ଲୋକମାନେ ରେଲୱେ ଟ୍ରାକ୍ ଉପରୁ ଟିକିଏ ବି ସାଇଡ଼ ହେଉନଥିଲେ, ଯାହାଫଳରେ ମୋତେ ପୁଣି ଥରେ ଟ୍ରେନରୁ ତଳକୁ ଓହ୍ଲେଇବାକୁ ପଡ଼ିଲା। ଆଉ ମୁଁ ତାଙ୍କ ଆଡ଼କୁ ଚାଲି ଚାଲି ଯାଉଥିବା ସମୟରେ କହି କହି ଯାଉଥାଏ, ଆରେ ଓ ଭାଇ, ଟ୍ରେନ୍ ଟ୍ରାକ୍ରୁ ହଟିଯାଅ। ଏମିତି ମୁଁ ଅନେକ ଥର କହିବା ପରେ ବି ସେମାନେ ଟ୍ରାକ୍ରୁ ଜମା ହଟୁନଥିଲେ। ତେଣୁ ମୁଁ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲି, ଜଣାପଡ଼ିଲା କି ସେମାନେ ଚାରିଜଣ ଲୋକ ଥିଲେ, ଆଉ ଏବେ ବି ତାଙ୍କ ଚେହେରା ଠିକ୍ସେ ଦେଖାଯାଉନଥିଲା। ଆଉ ମୁଁ ଏବେ ବି ଜୋରରେ ପାଟି କରି ତାଙ୍କ ଆଡ଼କୁ ଧୀରେ ଧୀରେ ବଢ଼ୁଥିଲି କି ହଠାତ୍ ମୁଁ ଅଟକିଗଲି, ଆଉ ସେହିଠାରୁ ପଛକୁ ଦୌଡ଼ିବାକୁ ଲାଗିଲି। ମୋତେ ଏମିତି ଦୌଡ଼ି ଦୌଡ଼ି ଆସୁଥିବାର ଦେଖି ମୋ ସାଥିରେ ଥିବା ଡ୍ରାଇଭର, ଯିଏକି ଇଞ୍ଜିନ୍ ଭିତରେ ଥିଲା, ମୋତେ ଜୋରରେ ପାଟି କରି ପଚାରେ, ଆରେ କ'ଣ ହେଲା ଭାଇ, କାହିଁକି ଏମିତି ଦୌଡ଼ି ଦୌଡ଼ି ଆସୁଛ। ମୁଁ ତାକୁ ଓଲଟା ପାଟି କରି କହିଲି, ଟ୍ରେନ୍ ଜଲ୍ଦି ଚଲାଅ, ନହେଲେ ଆମେ ଏଇଠି ସବୁ ମରିଯିବା। ତେଣୁ ଯେତେବେଳେ ତାଙ୍କ ନଜର ପଡ଼ିଗଲା ମୋ ପଛରେ ଆସୁଥିବା ଚାରିଜଣଙ୍କ ଉପରେ, ତ ସେ ସଙ୍ଗେ ସଙ୍ଗେ ଟ୍ରେନ୍ ଷ୍ଟାର୍ଟ କରିଦେଲେ, ଆଉ ମୁଁ ବି ଭାଗ୍ୟବଶତଃ ଟ୍ରେନ୍ରେ ଚଢ଼ିଗଲି। କିନ୍ତୁ ମୁଁ
ଇଞ୍ଜିନରେ ଚଢ଼ିବା ବଦଳରେ ଜଲ୍ଦି ବାଜିରେ ବଗିରେ ଚଢ଼ିଯାଇଥିଲି, ଆଉ ଡରିକି ମୋ ପ୍ରାଣ ଧକ୍ସକ ହେଉଥାଏ। ଅସଲରେ ଡରିବାର କାରଣ ସେ ଚାରିଜଣ ମଣିଷ ନଥିଲେ, ବରଂ ସୈତାନ ଥିଲେ। କାରଣ ତାଙ୍କମାନଙ୍କ ଭିତରୁ କାହାର ମୁଣ୍ଡ ନଥିଲା ତ ଆଉ କାହାର ହାତ ନଥିଲା। ସେଠାରୁ ଆଗକୁ ଆସିବା ପରେ ଯେତେବେଳେ ଆମେ ଆଗ ଷ୍ଟେସନରେ ରହିଲୁ, ସେତେବେଳକୁ ଡରିକି ମୋ ହାଲତ ପୁରା ଖରାପ ହୋଇଯାଇଥିଲା। ତେଣୁ ସଙ୍ଗେ ସଙ୍ଗେ ମୋତେ ମେଡ଼ିକାଲରେ ଆଡ଼ମିଟ୍ କରାଗଲା। ଆଉ ତାପରେ ଯେବେ ମୁଁ ଗୋଟେ ସପ୍ତାହ ପରେ ପୁଣି ଥରେ କାମକୁ ଫେରିଲି, ତ ଜଣାପଡ଼ିଲା ଯେ ସେଠାରେ ଚାରିଜଣ ବଦମାସ ନିଶା ସେବନ କରି ରେଲୱେ ଟ୍ରାକ୍ ମଝିରେ ଚାଲି ଚାଲି ନିଜ ଗାଁକୁ ଯାଉଥିଲେ। ଆଉ କିଛି ଗୋଟେ କଥାକୁ କେନ୍ଦ୍ର କରି ତାଙ୍କ ଭିତରେ ଝଗଡ଼ା ହୋଇଥିଲା। ଆଉ ସେହି ସମୟରେ ଗୋଟିଏ ସୁପରଫାଷ୍ଟ ଏକ୍ସପ୍ରେସ୍ ତାଙ୍କ ଉପରେ ଚଢ଼ିଯାଇଥିଲା। ସେହି ଟ୍ରେନ୍ ଆକ୍ସିଡେଣ୍ଟରେ ତାଙ୍କମାନଙ୍କର ବହୁତ କଦର୍ଯ୍ୟ ଭାବରେ ମୃତ୍ୟୁ ହୋଇଥିଲା। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ସେହି ଚାରିଜଣଙ୍କର ଆତ୍ମା ସେହିଠାରେ ବୁଲିଥାନ୍ତି। ଯଦି କେହି ତାଙ୍କ ମଝିରେ ପଶିଲା, ସେ ତାଙ୍କୁ ମାରିଦେଇଥାନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ଶେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୂତ କାହାଣୀଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ତଳେ ଥିବା ଲାଲ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।